ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ନାଁକୁ ମାତ୍ର ଗରିବ ଲୋକଙ୍କ ପାଇଁ ନୁହେଁ, ସରକାରଙ୍କର କାର୍ଡ଼ ସୁଆଙ୍ଗ ପ୍ରାଇଭେଟ୍ ହସ୍ପିଟାଲ ଆଉ ଶାସକ ଦଳର ଆଉ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ମଧୁଚନ୍ଦ୍ରିକାର ଗୋଟିଏ ବଡ଼ କେଳେଙ୍କାରୀବାଲା ଅଧ୍ୟାୟ। ଏମାନେ ଏଇଠି ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରୁନାହାନ୍ତି। ମୁଁ କହିଲାକୁ ମୋତେ ଓଲଟେଇକି ମୋର 14 ପୁରୁଷ ଉଜାଳୁଛନ୍ତି। ମୁଁ ଗୋଟିଏ କଥା ବଡ଼ ସ୍ପଷ୍ଟ ଭାବେ କହିଛି, ଅନେକ ଅଣ ବିଜେପି ଶାସିତ ରାଜ୍ୟରେ ବି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିର ଆୟୁଷ୍ମାନ ତଥା ସେ ରାଜ୍ୟର ମିଶିକି ଲଗାଯାଉଛି। ଓଡ଼ିଶାର କ'ଣ ଅସୁବିଧା ଅଛି? ଓଡ଼ିଶା କାହିଁକି ତା'ର ଗରିବ ଲୋକମାନଙ୍କ ଉପରେ ଦାଉ ସାଧିବା ପାଇଁ ମନ ବନେଇଛି? ଓଡ଼ିଶାରେ ଆଜି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହିଞ୍ଜିଳିକୁ, ବିଗତ 24 ବର୍ଷ ଧରିକି ହିଞ୍ଜିଳି ତାଙ୍କୁ ଆଶୀର୍ବାଦ କରିଛି। ସେ କୁଆଡ଼େ ଯିବେ ଏଥର? କଣ୍ଟାବାଞ୍ଜିଙ୍କୁ। ଗୋଟିଏ ସ୍ୱର ଓଡ଼ିଶାରେ ସାମାଜିକ ସଂଗଠନ ଗୁଡ଼ିକୁ ଆସିଛି ଯେ ମୁଖ୍ୟମନ୍ତ୍ରୀ ଗୋଟିଏ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ବିଗତ 24 ବର୍ଷରେ 25 ବର୍ଷରେ ସିଏ ହିଞ୍ଜିଳି ପାଇଁ କହିଲେ ତ ହେବନି ଯେ ମୁଁ 1 ନମ୍ବର କରିଦେଲି, ମୁଁ ଅମକ କରିଦେଲି, ସମକ କରିଦେଲି। ଆଜି ବି ମୁଁ ପ୍ରମାଣ ଦେବା ପାଇଁ ଚାହୁଁଛି, ହିଞ୍ଜିଳିରୁ ହଜାର ହଜାର ଯୁବକ ଯୁବତୀ ରାଜ୍ୟ ଛାଡ଼ିକି ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ତାଙ୍କର ଗୃହ ଜିଲ୍ଲା, ସବୁଠୁ ଆଗରେ ଦାଦନ ଶ୍ରମିକ ଭାବେ ଯିବାରେ ସେ ଆସୁଛନ୍ତି କଣ୍ଟାବାଞ୍ଜି। କମସେ କମ୍ କଣ୍ଟାବାଞ୍ଜିରେ କୁହନ୍ତୁ ଯେ ଏଇଠି ପଳାୟନ ହେବନି, ମୁଁ କଣ୍ଟା ଯେଉଁଟା ହିଞ୍ଜିଳିରେ କରିଛି ସେଟା କଣ୍ଟାବାଞ୍ଜିରେ ପୁନରାବୃତ୍ତି କରିବିନି। ରେ ଭୁଲ ସ୍ୱୀକାର କରିବା, ଶ୍ୱେତପତ୍ର ପ୍ରକାଶ କରିବାଠୁ ବଡ଼ କିଛି କଥା ନଥାଏ। ଏଇଟା ହିଁ ମୁଦ୍ଦା ଏଥର ହେବ, ଡେଭଲପମେଣ୍ଟ ହେଇନି। କମସେ କମ୍ ମୁଁ ଗୋଟିଏ କଥା ଆଜି ମା ମହେଶ୍ୱରୀଙ୍କ ପାଦ ତଳେ କହିକି ଯିବା ପାଇଁ ଚାହୁଁଛି, କମସେ କମ୍ ଆମେ ବିଜେପି ନିର୍ବାଚିତ ହେଲେ, ଏଠି ମୋର ବଡ଼ ଭାଇ ସଞ୍ଜୀବ ସାହୁ ବିଧାନସଭାର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ପ୍ରମୁଖ ସାରଥୀ ରମେଶ ସାଏ ଆମ ରାଜ୍ୟର ଜଣେ ଟାଣୁଆ ଆଦିବାସୀ ନେତା ହୋଇଛନ୍ତି, ତାଙ୍କର ଅନ୍ୟତମ ସାରଥୀ ଆମର ଯୁବ ସାଥୀ ଅର୍ଜୁନ ସାହୁ ହୋଇଛନ୍ତି, ତାଙ୍କର ରଥର ଆଗ ଚାଳନଟା ଆମର ଶଙ୍କର ଭାଇ ଏଠି କରୁଛନ୍ତି, ଏ ପୁରା ଟିମ୍ କଟିବଦ୍ଧ। କମସେ କମ୍ ଆମେ, ମୁଁ ବି ତାଙ୍କ ସାଙ୍ଗରେ ଅଛି, କମସେ କମ୍ ଆମେ ଆଠମଲ୍ଲିକକୁ ତ ହିଞ୍ଜିଳି କରିଦେବୁନି। ହିଞ୍ଜିଳି ଆଜି ପଳାୟନର, ଅତ୍ୟାଚାରର, ଅବ୍ୟବସ୍ଥାର ପ୍ରତୀକ ହେଇଛି। କମସେ କମ୍ ମାଠମଲ୍ଲିକୁ ଆମ ଟିମ୍ ଜିତିଲେ, ଡବଲ ଇଞ୍ଜିନ୍ ସରକାର ହେଲେ, କେନ୍ଦ୍ରରେ ମୋଦିଙ୍କର ତୃତୀୟ ଥର ଶାସନ ହେଲେ, ଏ ଅଞ୍ଚଳର ବିକାଶ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।